ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍, ସାବଧାନ, ଆସୁଛି ବାତ୍ୟା ରେମାଲ, ଓଡ଼ିଶା ପାଇଁ ରହିଛି ବିପଦ, ସାବଧାନ, ମାଡ଼ି ଆସୁଛି ପ୍ରଳୟଙ୍କରୀ ବାତ୍ୟା ରେମାଲ, ଘୋଟି ଆସିବ କଳା ବାଦଲ, ଅଶାନ୍ତ ହେବ ସମୁଦ୍ର, ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ମେ ମାସ ଶେଷରେ ଏକ ପ୍ରଳୟଙ୍କରୀ ବାତ୍ୟା ଦେଖିପାରେ ଭାରତ। ଚଳିତ ମାସର ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ଘୂର୍ଣ୍ଣିବଳୟକୁ ନେଇ ଗ୍ଲୋବାଲ୍ ଏଜେନ୍ସି ତରଫରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ପାଇଁ ଏହାର ପ୍ରଭାବ କିପରି ରହିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ତେବେ ଆସନ୍ତା 23 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଏକ ନିମ୍ନଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଅବପାତ ମେ 24 ତାରିଖରୁ 30 ତାରିଖ ମଧ୍ୟରେ ତୀବ୍ର ହେବା ନେଇ ମଧ୍ୟ ଆକଳନ କରାଯାଉଛି। ରିପୋର୍ଟ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଏହି ନିମ୍ନଚାପ ମଡେଲ ଆଗାମୀ ଦିନରେ ଆହୁରି ତୀବ୍ର ରୂପ ନେଇପାରେ। ସପ୍ତାହର ଶେଷ ଭାଗରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ଏହି ବାତ୍ୟାର ନାମ ରେମାଲ ରଖାଯାଇଥିବା ବେଳେ ଏହା ଖୁବ୍ ପ୍ରଳୟଙ୍କାରୀ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଆଉ ମାତ୍ର କିଛି ଦିନ ପରେ ଏକ ବାତ୍ୟାର ସାମ୍ନା କରିବାକୁ ଯାଉଛି ଓଡ଼ିଶା। ଖରାଦିନରେ ବି ବାତ୍ୟା ହେବ ବୋଲି କେହି ବୋଧହୁଏ କଳ୍ପନା ମଧ୍ୟ କରିନଥିବେ, ତେବେ କିନ୍ତୁ ବାସ୍ତବରେ କିଛି ଏମିତି ହେବାକୁ ଯାଉଛି। ଏଥିପାଇଁ ଏବେଠାରୁ ଚିନ୍ତାରେ ପଡ଼ିଗଲେଣି ଓଡ଼ିଶାବାସୀ। ଶେଷଥର 2021 ମସିହାରେ ଓଡ଼ିଶାକୁ ବାତ୍ୟା ଯାବତ୍ ତା'ର ଛାପ ଛାଡ଼ିଯାଇଥିଲା। ଆଉ 3 ବର୍ଷ ପରେ ଏବେ ରାଜ୍ୟ ପୁଣି ଏକ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି। ମେ 23 ତାରିଖ ବେଳକୁ ପଶ୍ଚିମବଙ୍ଗ ଉପକୂଳରେ ଏକ ବାତ୍ୟା ସୃଷ୍ଟି ହେବା ନେଇ ଅନୁମାନ କରାଯାଉଛି। ମୁମ୍ବାଇ ନାଓକାଷ୍ଟ ହିସାବରେ 23-37 ମେ ମଧ୍ୟରେ ଓଡ଼ିଶା, ମହାରାଷ୍ଟ୍ର ଓ ଗୁଜୁରାଟ ଉପରେ ବାତ୍ୟାର ପ୍ରଭାବ ପଡ଼ିପାରେ। ଏହା ବ୍ୟତୀତ 28 ମେ ବେଳକୁ ଗୁଜୁରାଟ ଓ ମୁମ୍ବାଇରେ ହୋଇପାରେ ପ୍ରବଳ ବର୍ଷା। କହି ରଖୁଛି କି ବିଭାଗ ଆହୁରି ମଧ୍ୟ କହିଛି ଯେ ଚଳିତ ବର୍ଷ ମୌସୁମୀ 31 ମେ ବେଳକୁ କେରଳ ଛୁଇଁପାରେ। ଉତ୍ତରପ୍ରଦେଶରେ 20 ଜୁନ୍ ବେଳକୁ ଛୁଇଁପାରେ ମୌସୁମୀ। ତେବେ 23-37 ମେ ବେଳକୁ ଓଡ଼ିଶାରେ ଯେ କ'ଣ ହେବ ତାହା ଏବେଠାରୁ ତ କହିହେବ ନାହିଁ, କିନ୍ତୁ ବାତ୍ୟା ନାଁ ଶୁଣିବା ମାତ୍ରେ ଥରି ଉଠନ୍ତି ଉପକୂଳବାସୀ। କାରଣ ପୂର୍ବରୁ ଯେତିକି ବାତ୍ୟା ଆସିଛି ତେଣିକି ସେ ଫନି ହେଉ କି ହୁଡ଼ୁହୁଡ଼ ବହୁତ କିଛି ଛାରଖାର କରି ଚାଲିଯାଇଛି। ତେବେ ଆଜି ବି ଓଡ଼ିଶାବାସୀ ସେସବୁକୁ ନିଜର ମନରୁ ପାସୁରି ନାହାନ୍ତି। ଆଉ ଏବେ ପୁଣି ସମ୍ଭାବ୍ୟ ବାତ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ କେବଳ ଦେଖିବାର କଥା ଯେ ଆଗକୁ ବାତ୍ୟା ରେମାଲର ରୂପରେଖ କ'ଣ ରହୁଛି।